ରାଜସ୍ଥାନର ଆଜମେର ଜିଲ୍ଲାର ପୁଷ୍କର ତୀର୍ଥ। ପୌରାଣିକ କାଳ ବିଶେଷତଃ ମହାଭାରତ ସମୟରୁ ଏହି କ୍ଷେତ୍ରର ପ୍ରସିଦ୍ଧି ରହିଆସିଛି। କୁରୁକ୍ଷେତ୍ର ସହିତ ପୁଷ୍କର ତୀର୍ଥର ନାମ ବହୁବାର ମହାଭାରତରେ ଉଲ୍ଲେଖ ଅଛି। ସରସ୍ୱତୀଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ବ୍ରହ୍ମା କଳିଯୁଗରେ ଅପୂଜ୍ୟ ହେଲେ ପରେ ଏକମାତ୍ର ପୁଷ୍କର ତୀର୍ଥରେ ପୂଜିତ ହେଲେ। ପୁଷ୍କର ହ୍ରଦରେ 12 ବର୍ଷରେ ଥରେ କୁମ୍ଭମେଳା ହେବା ବୋଲି ବ୍ରହ୍ମା ଆଶ୍ୱାସନା ପାଇଲେ। ଆଦି ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଏହି କ୍ଷେତ୍ରରେ ପୁନଶ୍ଚ କୁମ୍ଭମେଳା ପ୍ରସିଦ୍ଧି ଲାଭ କଲା। ବ୍ରହ୍ମାଙ୍କ ମନ୍ଦିରକୁ ମିଶାଇ ବିଭିନ୍ନ ଦେବାଦେବୀଙ୍କର 80ଟି ବଡ଼ ବଡ଼ ମନ୍ଦିର ଏବଂ 500 ଛୋଟ ଛୋଟ ମନ୍ଦିର ଏହି ତୀର୍ଥରେ ଅଛି। ବର୍ତ୍ତମାନର ବ୍ରହ୍ମା ମନ୍ଦିର ରତଲାମ ରାଜାଙ୍କ କୀର୍ତ୍ତି। ଏହା ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିରରେ ବ୍ରହ୍ମା ଚତୁର୍ମୁଖ ଓ ତାଙ୍କ ସହିତ ମାତା ଗାୟତ୍ରୀ ମଧ୍ୟ ଅଛନ୍ତି। ଓମ୍ ବ୍ରହ୍ମଣେ ନମଃ। ଜୟ ଜଗନ୍ନାଥ।